ଭଗବାନ କରିବେ କି ଡାଇଲଗ ଟୁ ଭୁଲ ହେଇଥିବ ଯଦି ସତ କହୁଛି ଅଭିଶାପ ଦେଇଦେବି। କେହି ଜୀବକୁ ମାରିବା ବନ୍ଦ ହେଇଯିବ ନା କେହି ଖାଇବା ବନ୍ଦ କରିଦେବେ। ମୋ ଭଳିଆ ଥୋଡ଼ି ନା ସମସ୍ତେ ହେଇପାରିବ ଭଗବାନ। would like to take notes. ଆଉ ମୁଁ ହିଁ ଆସୁଛି କଳ୍କି ରୂପରେ। ଆପଣଙ୍କର ସେ ଚକ୍ରକୁ ନେଇକି ଆସିବେ। ମୁଁ ଅଛି ଆପଣ ସାଙ୍ଗର ଭଗବାନ। ମୁଁ ତ ତୋର ଏଇ ଭଲ ଗୁଣ ଦେଖିକି ପ୍ରସନ୍ନ ହେଇଛି। ଅବଶ୍ୟ ମାଗ କଣ ମାଗିବୁ? ଦୁଇଟା ୱିଶ ମାଗ। କ୍ୱେଶ୍ଚେନ ପୁଣି ମତେ। ଭଗବାନଙ୍କର ନମ୍ବର ଏଇ ଭଳିଆ ନେବି। ଦେଖେଇମି ଆପଣଙ୍କୁ ବି ଦେଖେଇମି ଭଗବାନଙ୍କ ନମ୍ବରଟା କେ ଭଳିଆ। ମୁଁ ଜଗନ୍ନାଥ, ମୁଁ ଜଗତର ନାଥ, ମୁଁ ହିଁ ଧାରଣ କରିଥିଲି ମୀନ ରୂପ, ବରାହ, ନରସିଂହ, ରାମ, ମହାଭାରତ। ମୁଁ ହିଁ ଆସୁଛି କଳ୍କି ରୂପରେ। 100 କୋଟି ଟଙ୍କା ଧାର ଦିଅନ୍ତୁ, ସୁଧରେ ଦିଅନ୍ତୁ, ବା କୋଉଠୁ ମାଗି ଆଣି ଯାଚି ମାଗିକି ଆଣିକି ଦିଅନ୍ତୁ। ମୁଁ ଜାଣି ନାହିଁ, ମୋ ଫାଷ୍ଟ ୱିଶ କିନ୍ତୁ ପୂରଣ ହବା ଦରକାର। अच्छा अच्छा अच्छा, करोड़? तेरा बाप यहाँ छोड़कर गया था कि तेरी माँ? नहीं जा नहीं जा नहीं जा नहीं जा नहीं जा रे देना ଆମେ तेरे वास्ते नाची रे। ବାଲେଶ୍ୱର ନୀଳଗିରି ପାହାଡ ଉପରୁ ଆଉ କିଛି ଉପାୟ ନାହିଁ ଭଗବାନ। ଗୋଟେ ବହୁତ ଗରିବ ପିଲା ସମାଜ ସେବା କରିବା ପାଇଁ ଚାହୁଁଛି। ପଶୁ ପକ୍ଷୀ, ବୁଢା ବୁଢୀ, ଅନାଥ, ପଙ୍ଗୁ, ଅନ୍ଧ ଇତ୍ୟାଦି। ଏ ଯୁଗରେ ତୋର ଏମିତିକା ଭାବନା କେମିତି ଆସିଲା? ଗୋଟିଏ ପାଦ ମୋ ସାଙ୍ଗରେ ଆଗକୁ ବଢାନ୍ତୁ। ଗୋଟିଏ ସବସ୍କ୍ରାଇବ କରି ଆପଣ ବି ଗୋଟିଏ ଜୀବନ ବଞ୍ଚାନ୍ତୁ। ଗୋଟିଏ ପାଦ ପଶୁ ଆଡକୁ ବଢାନ୍ତୁ। ପ୍ଲିଜ ଭଗବାନ, ଏତିକି ବାସ୍ କରିଦିଅନ୍ତୁ ପ୍ଲିଜ ଭଗବାନ। जा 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 जीने के है 4 दिन हो बाकी है बेकार दिन। रिंगटोन चेंज है लाइफ में एक बार चांस मिलता है भगवान के साथ बात करने के लिए और उनके साथ जुड़ने के लिए। आपका टाइम आ गया। भगवान आपको कॉल किए हैं, उनका फोन रिसीव कर लीजिए। भगवान आपको कॉल किए। अरे मुझे चक्कर आने लग गया अब। रिंगटोन गिरतो यार को किसी कॉल आया मुझे बुझी कॉल पाना। किए हैं, उनका फोन रिसीव कर लीजिए। भगवान उठा दिया आपको फोन। कॉल किए हैं, उनका फोन रिसीव कर लीजिए। हेलो हेलो हाँ अवश्य किए आपको आवाज कोउजी ମୁଁ ଜଗନ୍ନାଥ, ମୁଁ ଜଗତର ନାଥ। भगवान ଆପଣ ମତେ କଲ୍ କରୁଛନ୍ତି। ଭଗବାନ ମତେ କଲ୍ କରୁଛନ୍ତି। କାଇଁ ଭଗବାନ କଲ୍ କରୁଛନ୍ତି? ଜୀବନ ଧନ୍ୟ ହେଇଗଲା ଭଗବାନ, ମୋ ଜୀବନ ଧନ୍ୟ ହେଇଗଲା ଭଗବାନ। पूरा डायलॉग टा तो सुन, बहुत कष्टर घुसची यार। ସରି ଭଗବାନ ସରି, ଭୁଲ ହେଇଗଲା। ଆପଣ କଣ୍ଟିନ୍ୟୁ କରନ୍ତୁ, କୁହନ୍ତୁ। ସରି। ମୋ ସ୍ରଷ୍ଟା, ମୋ ସୃଷ୍ଟି। ତାମାନେ ଭଗବାନ ଆପଣ ଏ ଜଗତକୁ ସୃଷ୍ଟି କରିଥିଲେ। ପୁଣି ମଝିରେ କହିଲି ନା ତୁ ଡାଇଲଗ ଟୁ ଭୁଲ ହେଇଥିବ ଯଦି ସତ କହୁଛି ଅଭିଶାପ ଦେଇଦେବି। ସରି ସରି, ଆଉ ସତ କହୁଛି ଭଗବାନ, ମଝିରେ କହିବିନି। ଆଉ ମଝିରେ ଆପଣ ଡିଷ୍ଟର୍ବ କରିବିନି, ଆପଣ କଣ୍ଟିନ୍ୟୁ। ମୁଁ ହିଁ ବିଲୟ।
अरे कहना क्या चाहते हो? ମିନ ମାନେ ମାଛ ତ, କଚ୍ଛପ ମାନେ କଚିମ ତ, ବରାହ ମାନେ ଘୁଷୁରୀ ତ, ମାନେ ଘୁଷୁରୀର ଦାନ୍ତ ବାଲା ଯେଟା ବରାହ ତ। ଭଗବାନ ଏ ଯୁଗରେ ନା ଏ 3 ଜଣଙ୍କ ଯେ ରୂପ ଆପଣ ନେଇଥିଲେ କହୁଛନ୍ତି, ଏ ଯୁଗରେ ଏମାନଙ୍କୁ ବି ଏ ମଣିଷ ମାରିକି ଖାଉଛନ୍ତି। ଛାଡ଼ନ୍ତୁ, ମୁଁ କହିକି କ'ଣ ଲାଭ ବି ହବ? କିଛି ଆମେ କରିପାରିବୁନି ଭଗବାନ, କିଛି ଆମେ କରିପାରିବୁନି। ମୁଁ କହିଲେ ଥୋଡ଼ି ନା ଏ ଯୁଗରେ କେହି ଜୀବକୁ ମାରିବା ବନ୍ଦ ହେଇଯିବ, ନା କେହି ଖାଇବା ବନ୍ଦ କରିଦେବେ। ମୋ ଭଳିଆ ଥୋଡ଼ି ନା ସମସ୍ତେ ହେଇପାରିବ ଭଗବାନ। Relax and take notes while I take totes of the marijuana smoke. Oh, you wanna choke? Gun smoke. Biggie smoke the mayor, the rap slayer, the hooker layer. ଆପଣ କଣ୍ଟିନ୍ୟୁ କରନ୍ତୁ ଆପଣ ଡାଇଲଗ। ପୁଣି ମଝିରେ ଖାଲି କହିଦେଉଛି, ବାର ମୁଁ କହିଦେଉଛି। ନର ତାଙ୍କର ତ ମୁଁ ବହୁତ ବଡ଼ ବିଖ୍ୟାନ ତାଙ୍କର। ସିଏ ତ ନଥିଲେ କିଛି ହବନି, ଆଉ ହବନି, କିଛି ବି ହବନି। ଗୋଟେ ପତ୍ର ବି ଆସିବେ, ଆପଣଙ୍କର ସେ ଚକ୍ରକୁ ନେଇକି ଆସିବେ। ମୁଁ ଅଛି ଆପଣ ସାଙ୍ଗର ଭଗବାନ, ମୁଁ ଅଛି। ଓହୋ, ମୁଁ ତ ଡାଇଲଗ କହୁଥିଲି, ତୁ କାହିଁକି ଏତେ ଭିତରକୁ ଚାଲି ଯାଉଛୁ? ମୋର ତ କାମ ବାସ୍ ତୋ ପାଖରେ। ମୁଁ କିଛି ପାପ କରିନାହିଁ, ମୁଁ କିଛି ପାପ କରିନାହିଁ। ମୁଁ ତ ଆଇଁଷ ବି ଖାଉନି ଭଗବାନ, ମୁଁ କିଛି ପାପ କରିନାହିଁ। ମୁଁ ଖରାପ ଛୁଆ ନୁହଁ, ମୁଁ ଖରାପ କଥା ବି ହଉନି। ମୋ ଆପଣ କିସ କାମ? ଭଲ ଛୁଆ, ଭଲ ଛୁଆ। ଚୁପ୍, ଏକଦମ ଚୁପ୍। ମୁଁ ତ ତୋର ଏଇ ଭଲ ଗୁଣ ଦେଖିକି ପ୍ରସନ୍ନ ହେଇଛି। ପଶ୍ୟ ମାଗ, କ'ଣ ମାଗିବୁ? 2ଟା ୱିସ୍ ମାଗ। ହେଲେ ଗୋଟେ ସର୍ତ୍ତ, ତା ବଦଳରେ ତତେ ବି କିଛି ଦବା ପାଇଁ ପଡ଼ିବ ମତେ, ବୁଝିଲୁ ତ? ଭଗବାନ, ଗୋଟେ ଛୋଟ କଥା ଥିଲା। ଆପଣ ମୋତେ ଦବା ପାଇଁ ଆସିଛନ୍ତି ନା ମୋଠୁ ନେବା ପାଇଁ ଆସିଛନ୍ତି? ମୁଁ କିଏ ଆପଣଙ୍କୁ କିଛି ଦବା ପାଇଁ? ଆପଣ ତ ସ୍ୱୟଂ ଭଗବାନ, ଯାହା ଚାହିଁବେ ତା ସାଙ୍ଗେ ପାଇପାରିବେ। ଓ ମାଇ ଗଡ୍, କ୍ୱେଶ୍ଚେନ୍ ପୁଣି ମତେ? ଆଇ ଡୋଣ୍ଟ କେୟାର। ରଖୁଛି, ଟାଟା, ବାଏ ବାଏ। ନା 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 ଭଗବାନ, କଲ୍ କାଟନ୍ତୁନି। ଓ କାଟିଦେଲେ। No! God, please, no! No! ओ भाई, मारो मुझे, मारो मुझे, मारो। नहीं, ये मजाक हो रहा है। 1 सेकंड यार, मजाक। ଆଉ ଥରେ କଲ୍ ଲଗାଏ ମୁଁ। ଆବେ ଇଏ କେମିତିକା ନମ୍ବର? କଲ୍ ଯିବ ତ? ଭଗବାନଙ୍କର ନମ୍ବର ଏଇଭଳିଆ ନେବି। ଦେଖେଇମି ଆପଣଙ୍କୁ ବି ଦେଖେଇମି ଭଗବାନଙ୍କ ନମ୍ବରଟା କେଭଳିଆ। ଆପଣ ବି କଲ୍ କରିପାରିବେ ଯାହା ଥରରେ ଭଗବାନଙ୍କୁ। ମୁଁ ଦେବି, ଆପଣଙ୍କୁ ଦେବି। ଭିଡ଼ିଓର ରହିଥାନ୍ତୁ, ଲାଷ୍ଟକୁ ନେବେ। ମୁଁ କିନ୍ତୁ ଭଗବାନ ସାଙ୍ଗେ ଟିକେ କଥା ହେଇଯାଏ, ଇମ୍ପୋର୍ଟାଣ୍ଟ କଥା ଅଛି, ଫୋନ୍ ଲଗେଇ କଥା ହେଇଯାଏ। ଭଗବାନଙ୍କ ହେଲ୍ପଲାଇନ୍ ନମ୍ବରରେ ଆପଣଙ୍କୁ ସ୍ୱାଗତ ଜଣାଉଛି।
निजर भाषा चयन करंतु। हिंदी में बात करने के लिए 1 दबाएं। कंटिन्यू फॉर इंग्लिश -2। बांग्ला जानते होले 3 टिपुन। ओडिया रे कथा हवा पाई 4 दबांतु। सर्वप्रथमे पूजा पाउथिबा गणपति बाप्पांको सह कथा हवा पाई 1 दबांतु। महावली हनुमानको सह कथा हवा पाई 2 दबांतु। शनिदेव को सह कथा हवा पाई 3 दबांतु। यम है हम, नहीं किसी से कम। माने यमराज को सह कथा हवा पाई 4 दबांतु। महालक्ष्मी को सह कथा हवा पाई 5 दबांतु। महाकाली को सह कथा हवा पाई 6 दबांतु। महाकाल महादेव शंकर भोलेनाथ कंसह कथा हवा पाई 7 दबांतु। ब्रह्मदेव कसह कथा हवा पाई 8 दबांतु। सृष्टिकर्ता महाविदाता जहा चक्र रे पूरा जगत करुछि, जे सबु जन्म रे पाप को नाश करिवा पाई जन्म नेछन्ति, जे भगवान कर भी भगवान स्वयं नारायण सह कथा हवा पाई 9 दबांतु। जदि आपण भगवान सह व्हाट्सएप रे चैट करिवा पाई चाहुचंती ताहाले 1 दबांतु। जदि आपण भगवान सह फेसबुक मेसेंजर रे चैट करिवा पाई चाहुचंती ताहाले 2 दबांतु। जदि आपण इंस्टाग्राम रे कथा हवा पाई चाहुचंती ताहाले 3 दबांतु। जदि आपण भगवान सह वीडियो कॉल रे कथा हवा पाई चाहुचंती ताहाले 4 दबांतु। ओ माय गॉड, भगवान को सो वीडियो कॉल ले कथा हेबी। जीवन धन्य हेगला मोर, धन्य हेगला मो जीवन। डायरेक्ट भगवान सो फेस टू फेस एबे कथा हेबी। तमर जे पेंदा बोलिया मुह भगवान देखिवा पाई चाहुनांती। मुझे तुम्हारा मुंह बिल्कुल नहीं पसंद आया। आज तू तो मेन मेनू को फेरिवा पाई हेले 1 दबांतु। पूर्व मेनू को फेरिवा पाई 2 दबांतु। जदि आपण भगवान चाहुचंती ताहाले 2 दबांतु। जदि आपण 4 दबांतु। जदि आपण भगवान सह वॉइस कॉल रे कथा हवा पाई चाहुचंती ताहाले 5 दबांतु। आपणक कॉल भगवान पाखकु ट्रांसफर करा जाउ। भगवान हेबे आ गोटे कॉल रे व्यस्त अछंती। जल्दी आपणक कॉल रिसीव करिवे। आपण टिके लाइन रही एई सॉन्ग रो मजा नियंतु, नहले आपणक मर्जी काटी दियंतु। हेलो हेलो हाँ अवश्य। ମୁଁ ଜଗନ୍ନାଥ, ମୁଁ ଜଗତର ନାଥ। भगवान भगवान मु टिके टिके मु कहूची आपन डायलॉग आपन सुनंतु। कॉल करते बहुत मजा लागिलानी। मु कहूची सुनंतु आपन डायलॉग सुनिबे पा। मु जगन्नाथ, मु जगतर नाथ, मु सृष्टा, मु सृष्टि, मु ही विलय, मु ही धारण करथिली मीन रूप, मु कच्छप, वराह, नरसिंह, बामन, परशुराम, राम, बलराम एवं बुद्ध।
ମୁଁ ହିଁ ସୃଷ୍ଟି କରିଥିଲି କୁରୁକ୍ଷେତ୍ରରେ ମହାଭାରତ। ମୁଁ ଖାଲି ମୁଁ ହିଁ ନୁହଁ, ମୁଁ ହିଁ ଆସୁଛି କଳ୍କି ରୂପରେ। କହିଦେଇଛି ଭଗବାନ। ଜୟ ଶ୍ରୀରାମ। ଆପଣଙ୍କ ଡାଇଲଗ କେମିତି ଲାଗିଲା କୁହନ୍ତୁ? ବାଃ ବାଃ, ନାଇସ୍, ବ୍ୟୁଟିଫୁଲ, ଆମେଜିଂ, ବାଃ ବାଃ ବାଃ, ପରଫେକ୍ଟ ପରଫେକ୍ଟ। ଶିଖରେ, ଆଠୁ କିଛି ଶିଖ। ଲଭ୍ ୟୁ ମୋ ଭକ୍ତ, ଲଭ୍ ୟୁ। କାନର ନଗେଇଛି ବ୍ଲୁଟୁଥ, ଶୁଣିକି କହିଦେନି। ବିଟ୍ ଚାଲିଛି ଚାଲିଛି। ଶୁଣିକି କହିଦେନି ମୁଁ, ଶୁଣିକି। मस्त जोक मारा रे या हंस रे हलकट हंस ଆଉ ଜମା ଓଭର ଆକ୍ଟିଂ କରିବାନି। ଚାଲନ୍ତୁ ଭଗବାନ କ'ଣ କହୁଛନ୍ତି ଶୁଣିବା। ଭାଇ ଚାଲନ୍ତୁ ଶୁଣିବା। ବହୁତ ଓଭର ରିଆକ୍ଟ ହେଇଗଲା। ଭଗବାନ ସେଠି ଲାଇନରେ ଅଛନ୍ତି। ମାନିବାକୁ ପଡିବ ତୋର ସେ କହିବାର ସ୍ୱାଗ ବାଲା ଷ୍ଟାଇଲ। ମାଗ ମାଗ ବସ୍ୟ ମାଗ, ତୋର ସେ 2ଟା ୱିଶ ଜଲ୍ଦି ମାଗ। ଥ୍ୟାଙ୍କ ୟୁ ଭଗବାନ, ଥ୍ୟାଙ୍କ ୟୁ। ମୁଁ ପୁଣି ଡାଇଲଗ କହିବି ଭଗବାନକୁ ଭଲ ଲାଗିବନି। ଏଇଟା ଥୋଡ଼ି ନା ହବ। ନାଟା ମୋର କିଛି ନାହିଁ। ଭଗବାନ ଆପଣ କୁହନ୍ତୁ। ଟିକେ ଡାଇଲଗ୍ ଭିତରୁ ଅଧିକା ପଶି ଯାଇଛି ନା, ସେ ନେଇକି ଟିକେ ଓଭର ରିଆକ୍ଟ ହେଇଯାଉଛୁ। ସରି ଆଉ କହିବେନି, ଆପଣ କୁହନ୍ତୁ। ବାବାଲ ଗୋଟେ ଶ୍ରାପ ଦେଇଦେନେ, ଏବେ ଭସ୍ମ ହେଇଯିବି। ଆପଣ କୁହନ୍ତୁ। ଭଗବାନ ମୋର ଫାଷ୍ଟ ୱିଶ୍ ଏଇଆ କି ଆପଣ ମୋତେ 100 କୋଟି ଟଙ୍କା ଧାର ଦିଅନ୍ତୁ, ସୁଧରେ ଦିଅନ୍ତୁ, ବା କୋଉଠୁ ମାଗିକି ଆଣିକି ଦିଅନ୍ତୁ। ମୁଁ ଜାଣିନାହିଁ, ମୋ ଫାଷ୍ଟ ୱିଶ୍ କିନ୍ତୁ ପୂରଣ ହବା ଦରକାର। ମୁଁ ଜାଣିନାହିଁ, ଦିଅନ୍ତୁ। अच्छा अच्छा अच्छा, करोड़? तेरा बाप यहाँ छोड़कर गया था कि तेरी माँ? ତଥାସ୍ତୁ, ନେଇଯା ନେଇଯା। କେଇଠୁ ନା କେଇଠୁ ଗୋଟେ ଶୁଣିଛି। ହଁ ମନେ ପଡିଲା। ଆରେ ନେଇଯା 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 ରେ। ନେଲା ବାଲା ହେଇଛୁ ଯଦି ଯା ତୁ ନେଇଯା ରେ, ନହେଲେ ଅନେଇଥା ରେ, ନହେଲେ ଅନେଇଥା, ନହେଲେ ଅନେଇଥା ରେ, ନହେଲେ ଅନେଇଥା। ये देना, मैं तेरे वास्ते नाची रे। देना। मैं भी नाचा, मेरे को दो। क्या हेड़ा है? ପୁଣି ଓଭର ରିଆକ୍ଟ। ଟିକେ ଖାଲି ଭଗବାନ ଗୀତ ଗାଇଦେଲେ ତ 100 କୋଟି ଟଙ୍କା ଶଳା ମୋ 7 ଜନ୍ମ ମାନେ ବି ମିଳିବନି। ଟିକେ ନାଚିବିନି ନା? ये बाबूराव का स्टाइल है, तू ले। ଖୁସି ହେଇକି ନାଚିଦେନି ତ ତମ ଦେହରେ ଯାଉନି। ହଁ ଅଲ୍ଲା ଯୁଗ। ଆଉ ଓଭର ରିଆକ୍ଟ କରିବନି। ଆଗକୁ ବଢିବା। ଭଗବାନ ଆଉ କିଛି କହୁଛନ୍ତି ଟିକେ ଶୁଣୁନ। ଭଗବାନ ଗୋଟେ ଛୋଟିଆ ରିକ୍ୱେଷ୍ଟ ମୋର, ମତେ ଟିକେ ଫୋନ ପେ ରେ ପଠେଇଦେବେ ପଇସାଟା। मैं तुम्हारे बाप का नौकर नहीं हूँ। ଫୋନ ପେ ରେ ନେଟୱାର୍କ ଇସ୍ୟୁ ଅଛି, ପେମେଣ୍ଟ ଫେଲ ଦେଖଉଛି। ହେଲେ ତୁ ଟେନସନ ନେନା, ତୋ ପାଇଁ ମୁଁ 1 କୋଟି ଟଙ୍କାର ଚେକ୍ ରେଡି କରୁଛି। ହେଲେ କ'ଣ କରିବା, ଆମର ତ ଡେଲିଭରିର ସୁବିଧା ନାହିଁ। ଉପରକୁ ଆସି ନେଇଯା। କେ ଆଡ୍ରେସର ଆପଣଙ୍କର ଉପରକୁ ଯିବା ପାଇଁ ରାସ୍ତା ଅଛି ଭଗବାନ? ନା ସିଡି ଫିଡି ଅଛି? ହିମାଳୟ ପର୍ବତକୁ ପଳେଇବେ ନା ଆମର ଏଇଠି ବାଲେଶ୍ୱର ନୀଳଗିରି ପାହାଡ଼ ଉପରକୁ ପଳେଇବେ? ବୋଧେ ଆପଣଙ୍କ ପାଖରେ ପହଞ୍ଚିବା ପାଇଁ ବେଶୀ ଉଞ୍ଚା ଲାଗିବନି। ବୁଝନ୍ତୁ, ଉପରକୁ ଆସିକି ନେଇଯା। ଜଲ୍ଦି କୁହନ୍ତୁ କେମିତି ଯିବି?
100 କୋଟି ଟଙ୍କାର ଡିଲ୍ ହେଇଛି ଆମର ଆପଣଙ୍କ ମୋର ଭିତରେ। ଆପଣ ଦେବେ ବୋଲି କହିଦେଇଛନ୍ତି, ଏବେ କହୁଛନ୍ତି ଉପରକୁ ଆସି ନେଇଯା। ଆପଣଙ୍କ ଅସୁବିଧା ଏଇଟା, ଡେଲିଭରିର ସୁବିଧା ନାହିଁ ଆପଣଙ୍କର ଅସୁବିଧା। ମୋର କିଏ କ'ଣ ହେଲା ମୁଁ ଜାଣିନାହିଁ, ମୋତେ 100 କୋଟି ଟଙ୍କା ଦରକାର। ନିଜ ଶରୀରକୁ ତ୍ୟାଗ କରି ତୁ ଭୁଲି ଯାଉଛୁ ବୋଧେ, ତୋତେ କିଛି ପାଇବା ପାଇଁ ହେଲେ କିଛି ଦବାକୁ ବି ପଡ଼ିବ। ଆଉ କିଛି ଉପାୟ ନାହିଁ ଭଗବାନ। ଆରେ ଟେନସନ୍ କରନା, ସେକେଣ୍ଡ ୱିଶ୍ ଜଲ୍ଦି ମାଗ, ନହେଲେ ଉପରକୁ ଆସି ନେଇଯା ତୋର ସେଇ 1 କୋଟି ଟଙ୍କା, ନହେଲେ କଲ୍ କାଟିଦେମି। ଭାଇଲେନ୍ସ ଭାଇଲେନ୍ସ ଭାଇଲେନ୍ସ, ଆଇ ଡୋଣ୍ଟ ଲାଇକ୍ ଇଟ୍, ଆଇ ଆଭଏଡ୍ ଭାଇଲେନ୍ସ ଲାଇକ୍ସ ମି, ଆଇ କାଣ୍ଟ ଆଭଏଡ୍। ନା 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 ରାଗନ୍ତୁନି, ସେକେଣ୍ଡ ୱିଶ୍ ମୁଁ ଜଲ୍ଦି ମାଗୁଛି। ବାଳ ସେ ଫାଷ୍ଟ ୱିଶ୍ ମୋର ଦରକାର ନାହିଁ ମୋର ଫାଷ୍ଟ ୱିଶ୍। ଜଲ୍ଦି ମାଗ ଜଲ୍ଦି, ଢେର କଷ୍ଟମର ୱେଟିଂ ଲିଷ୍ଟରେ ବି ରହିଲେଣି, ତାଙ୍କ କଥା ବି ବୁଝିବା ପାଇଁ ପଡ଼ିବ ନା। ହଁ ମାଗୁଛି ଭଗବାନ, ମୋର ସେକେଣ୍ଡ ୱିଶ୍ ଜଲ୍ଦି ମାଗୁଛି। ମୋ ସେକେଣ୍ଡ ୱିଶ୍ ଏଇଆ କି ମୁଁ ଗୋଟେ ଛୋଟିଆ ୟୁଟ୍ୟୁବ୍ ଚ୍ୟାନେଲ୍ଟେ କାଢ଼ିଛି। ୟୁଟ୍ୟୁବ୍ରେ ଚ୍ୟାନେଲ୍ର ନାଁ ହେଉଛି ସଣ୍ଡେ ହେଲ୍ପ। ଶୁଭା ହେଉଛି ନା ଭଗବାନ? ଚ୍ୟାନେଲ୍ର ନାଁ ହେଉଛି ସଣ୍ଡେ ହେଲ୍ପ। ଆଉ ମୁଁ ଗୋଟେ ବହୁତ ଗରିବ ପିଲା, କିନ୍ତୁ ଏ ଚ୍ୟାନେଲ୍ କାଢ଼ିବାର ଗୋଟେ ହିଁ ଉଦ୍ଦେଶ୍ୟ ଭଗବାନ, ମୋର ପ୍ରକୃତରେ ମେନ୍ ଉଦ୍ଦେଶ୍ୟ ହେଲା ଯେ ମୁଁ ସମାଜ ସେବା କରିବା ପାଇଁ ଚାହୁଁଛି, ଦିଲ୍ସେ କରିବା ପାଇଁ ଚାହୁଁଛି। ଯେମିତିକି ପଶୁ ପକ୍ଷୀ, ବୁଢ଼ା ବୁଢ଼ୀ, ଅନାଥ, ପଙ୍ଗୁ, ଅନ୍ଧ ଇତ୍ୟାଦି। ମାନଙ୍କୁ ସବୁ ସମୟରେ ସାହାଯ୍ୟ କରିପାରିଥିବି, ଆଉ ତାଙ୍କୁ ସବୁ ସମୟରେ ମୁଁ ହିଁ ଛିଡ଼ା ହେଇଥିବି। ମୋତେ ସେତିକି ବାସ୍ କ୍ଷମତା ଦିଅନ୍ତୁ ଭଗବାନ। ଆଉ ତା ପାଇଁ ବାସ୍ ଆପଣଙ୍କ ପାଖରୁ ଛୋଟ ହେଲ୍ପଟେ ଦରକାର। ପ୍ଲିଜ୍ ଭଗବାନ ହେଲ୍ପ ମି। ତୁ କିଏ ରେ? ତୋ ନାଁ କ'ଣ ରେ? ତୁ କୌଣସି ସାଧାରଣ ମନୁଷ୍ୟ ନୁହଁ, ତୁ ଆତ୍ମା ନୁହଁ, ତୁ ପରମାତ୍ମା। ତୁ ଏ ଯୁଗରେ ତୋର ଏମିତିକା ଭାବନା କେମିତି ଆସିଲା ବସ୍ୟ? କେମିତି? ତୁ ଆଗା, ମୁଁ ତ ପଛରେ ଅଛି କହିଲି ନା, ମୁଁ ତ ପଛରେ ଅଛି, ସବୁ ସମୟରେ ଅଛି, ଆଗା। ଟିକେ ରହ ଟିକେ, ମୁଁ ଟିକେ ପାଣି ପିଇଦିଏ, ମୋ ମେକଅପ୍ ଖରାପ ହେଇଗଲା। ଶଳା କାନ୍ଦିକି ଏତେ ଇମୋସନାଲ କାହିଁ କରୁଛୁ? କହ ବସ୍ୟ କହ, ତୁ କ'ଣ ହେଲ୍ପ ଚାହୁଁଛୁ ତୋର ସେଇ ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ? ମାଗ, କ'ଣ ମାଗୁଛୁ ମାଗ। ହେ ଭଗବାନ, ମୋର ସେଇ ସଣ୍ଡେ ହେଲ୍ପ ଚ୍ୟାନେଲ୍ରେ ବାସ୍ 1 ମିଲିୟନ ସବସ୍କ୍ରାଇବ୍ କରେଇ ଦିଅନ୍ତୁ। ଆଉ ଗୋଟିଏ ପାଦ ମୋ ସାଙ୍ଗରେ ଆଗକୁ ବଢ଼ାନ୍ତୁ। ଗୋଟିଏ ସବସ୍କ୍ରାଇବ୍ କରି ଆପଣ ବି ଗୋଟିଏ ଜୀବନ ବଞ୍ଚାନ୍ତୁ, ଗୋଟିଏ ପାଦ ପଶୁ ଆଡ଼କୁ ବଢ଼ାନ୍ତୁ। ପ୍ଲିଜ୍ ଭଗବାନ, ଏତିକି ବାସ୍ କରିଦିଅନ୍ତୁ ପ୍ଲିଜ୍ ଭଗବାନ। ତଥାସ୍ତୁ। ଆଉ ମୋର ଗୋଟେ ସବସ୍କ୍ରାଇବ୍ ବି ନେ, ତୁ ନେ। ହେଲେ ତୁ ପୁଣି ଭୁଲିଗଲୁ, ତତେ କିଛି ପାଇବା ପାଇଁ ହେଲେ କିଛି ଦବା ପାଇଁ ବି ପଡ଼ିବ। ଆଉ ମୁଁ କିଛି ବି ମାଗୁନି ତତେ, ବାସ୍ କିଛି କରିବା ପାଇଁ ପଡ଼ିବ। ପାରିବୁ ବସ୍ୟ? ହଁ ଭଗବାନ, ହଁ ମୁଁ କରିପାରିବି ଭଗବାନ, ମୁଁ ନିଶ୍ଚୟ କରିପାରିବି। ମୁଁ କହୁଛି ଲେଖିକି ରଖ, ଶୁଣ। 500 ପୃଷ୍ଠାରେ ଜୟ ଶ୍ରୀରାମ ଲେଖିକି, ଆଉ ତୋର ୟୁଟ୍ୟୁବ୍ ଚ୍ୟାନେଲ୍ର ନେମ୍ ଲେଖିକି, ପ୍ରତ୍ୟେକ ମନ୍ଦିର ଯାଇ ଯଦି ତୁ ଗୋଟେ କୋଣର ରଖି ଜୟ ଶ୍ରୀରାମ କହି 500 ପୃଷ୍ଠା ସାରି ଦଉଛୁ, ତାହେଲେ ତୋର 1 ମିଲିୟନ ସବସ୍କ୍ରାଇବ୍
ହେଇଯିବ। ଯା ତଥାସ୍ତୁ। ହଁ ଭଗବାନ, ହଁ ମୁଁ କରିପାରିବି, ମୁଁ ନିଶ୍ଚୟ କରିପାରିବି। ମୋ ଉପରେ ସେତିକି ଭଗବାନ କନଫିଡେନ୍ସ। ଆଉ ଆପଣ ମୋ ମୁଣ୍ଡରେ ହାତ ରଖିଛନ୍ତି ମାନେ ଭଗବାନ, ମୁଁ କେବେ ଆଉ ପଛକୁ ଫେରିବିନି, ଏବେ ଆଗକୁ ଚାଲିବି ଭଗବାନ। ମୁଁ ତ ସାଙ୍ଗରେ ଅଛି। ଯା, ସବୁ ସମୟରେ ଅଛି। ଯା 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 ଯା। जीने के है 4 दिन हो, बाकी है बेकार दिन हो। जीने के है 4 दिन, बाकी है बेकार दिन। ଯାଉନୁ ପଳେଇ ଯାଉନୁ, ଆହୁରି ଢେର କଲ ଅଛି ମୁଁ ଉଠେଇ ପାରୁନୁ। କାହିଁକି ଉଠେଇ ପାରୁନୁ? ମୁଁ ରଖୁଛି, ଟାଟା ବାଇ ବାଇ। ଯା ଅବଶ୍ୟ ଯା। ତ ଧନ୍ୟବାଦ, ଆପଣମାନେ ଏବେ ସୁଦ୍ଧା ବି ମୋ ଭିଡ଼ିଓକୁ ଦେଖୁଛନ୍ତି ବିନା ସ୍କିପ୍ କରି। ତ ଆପଣମାନଙ୍କୁ ଦିଲ ସେ ସେଲ୍ୟୁଟ୍। ଏଠି ଭଗବାନ ହିଁ ଦର୍ଶକ, ଆଉ ଦର୍ଶକ ହିଁ ଭଗବାନ, ମାନେ ଆପଣମାନେ ଚାହିଁଲେ 1 ମିଲିୟନ କ'ଣ, ଆମେ 100 ମିଲିୟନ ବି କରିପାରିବୁ, ହଁ ନା? ତ ମୁଁ ସମସ୍ତଙ୍କୁ କହିବା ପାଇଁ ଚାହୁଁଛି ଯେ ମୁଁ ନୂଆ ଭିଡ଼ିଓ କରୁଛି, ଆଉ ସେ ଭିଡ଼ିଓରେ ବି କିଛି ଭୁଲ ବା ମିଷ୍ଟେକ୍ ହେଇଯାଇଥିବ, ତାକୁ ଇଗ୍ନୋର କରି ମୋତେ କ୍ଷମା କରିଦେବେ। ଆଉ ଭାଇମାନେ, ମୋ ପାଖରେ କିଛି ବି ସେମିତିକା ନୂଆ କଣ୍ଟେଣ୍ଟ ବି ନଥିଲା। ଆଉ ଯେହେତୁ ମୁଁ ନୂଆ ଭିଡ଼ିଓ କରୁଛି, ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ କାଢ଼ିଛି, ତ ମୁଁ ଭଗବାନଙ୍କୁ ବହୁତ ଭଲ ପାଏ। ସେଥିପାଇଁ ଭଗବାନଙ୍କ ଉପରେ ଗୋଟେ ଛୋଟ ସ୍କ୍ରିପ୍ଟିଂ ଲେଖିଥିଲି, ଆଉ ତାକୁ ମୁଁ ଆପଣଙ୍କ ଆଗରେ ପ୍ରଦର୍ଶିତ କଲି। ସେଇଟାରେ ବି କିଛି ନା କିଛି ମିଷ୍ଟେକ୍ ହେଇଥିବ ମୁଁ ଜାଣିଛି, ଆଉ ତାକୁ କ୍ଷମା କରିଦେବେ। ସେଗୁଡ଼ାକୁ ଇଗ୍ନୋର କରି ମୋତେ କ୍ଷମା କରିଦେବେ। ଆଉ ମୋ ସହ ଗୋଟିଏ ପାଦ ଆଗକୁ ବଢ଼ାନ୍ତୁ, ଗୋଟିଏ ସବସ୍କ୍ରାଇବ୍ କରି ଗୋଟିଏ ଜୀବନ ବଞ୍ଚାନ୍ତୁ। ଯେମିତି ନରେନ୍ଦ୍ର ମୋଦିଙ୍କ କଥାରେ ଆମେ ସବୁ ମିଶି ଗୋଟିଏ ପାଦ ସ୍ୱଚ୍ଛତା ଆଡ଼କୁ ବଢ଼େଇଥିଲେ, ସେମିତିକା ଆପଣମାନେ ବି ମୋ ଭଗବାନ ମାନେ ଜୟ ଶ୍ରୀରାମଙ୍କ କଥାରେ ସହମତ ହେଇ ଗୋଟିଏ ପାଦ ସମାଜ ସେବା ଆଡ଼କୁ ବି ବଢ଼ାନ୍ତୁ। ଜୟ ଶ୍ରୀରାମ। ଯଦି ଆପଣମାନେ ମୋ ଭଗବାନ ହେଇ କିଛି ହେଲ୍ପ କରିବା ପାଇଁ ଚାହୁଁଛନ୍ତି ମୋତେ, ତାହେଲେ ଗୋଟେ ସବସ୍କ୍ରାଇବ୍ କରି ମୋତେ ଉତ୍ସାହିତ କରନ୍ତୁ ପ୍ଲିଜ୍, ଉତ୍ସାହିତ କରିବେ ମୋତେ। ତ ଆଗକୁ ଆହୁରି ଭଲ କଣ୍ଟେଣ୍ଟ ନିଶ୍ଚୟ ଆଣିବି, ମୋ ସାଙ୍ଗରେ ଯୋଡ଼ି ହେଇ ରହିତେ ପଡ଼ିବ ଆପଣଙ୍କୁ। ଆଉ ଏ ଭିଡ଼ିଓର ପାର୍ଟ 2 ବି ନିଶ୍ଚୟ ଆସିବ। ତା ପାଇଁ ଆପଣ ବେଲ୍ ଆଇକନ୍କୁ ଟନ୍ କିନା ବଜେଇକି ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଭିଡ଼ିଓ ପକାଇବା ମାତ୍ରେ ହିଁ ଆପଣଙ୍କ ପାଖକୁ ନୋଟିଫିକେସନ୍ ଫାଷ୍ଟ ଯିବ। ତ ଆଜିର ବକ୍ତବ୍ୟ ଏଇଠି ଶେଷ କରିବା। ଯିବା ପୂର୍ବରୁ ଆଉ ଥରେ କହିବା ପାଇଁ ଚାହୁଁଛି ଯେ ସେଇ ଲାଲ ବାଲା ବଟନ୍ ଯେ ଅଛି, ତାକୁ ଆପଣ ଶ୍ରୀକୃଷ୍ଣଙ୍କ ଚକ୍ରରେ ମାରି ଛିନଛତର କରନ୍ତୁ, ବା ହନୁମାନଙ୍କ ଗଦାରେ ପିଟି ଛିନବିଛିନ କରିଦିଅନ୍ତୁ, ମୋତେ ଜଣା ନାହିଁ, ବାସ୍ କ୍ଲିକ୍ ହେଇଯିବା ଦରକାର। ଏ ଭାଇ, ଏ ଯାଉଛି ଭାଇ, ମୁଁ 500 ପୃଷ୍ଠା ପୁଣି ଆଣିବି ନା। ଭଗବାନ କହିଛନ୍ତି ମାନେ ଲେଖିକି ପୁଣି ପକେଇନେ ସିନା ଆପଣଙ୍କ ପାଇଁ ପାର୍ଟ 2 ପାର୍ଟ 3 ଭିଡ଼ିଓ ଆଣିବି। ମୁଁ ଯାଉଛି, କାଗଜ ନେଇକି ଆସେ।